ମିଛ ପ୍ରତିଶ୍ରୁତି ଦେଇ ବିବାହ କରି ଗଲେ ଜେଲ୍। ସତ ସେତେବେଳେ ଜଣା ପଡ଼ିଲା ଯେତେବେଳେ କୋଟିଏ ଟଙ୍କା ସହିତ ଗୋଟିଏ ଫ୍ଲାଟ୍ ଏବଂ କାର୍ ଝିଅ ଘରୁ ଆଣିବା ପାଇଁ ଦାବି କରିଥିଲେ। ଆଉ କିଛି ଦିନ ପୂର୍ବରୁ କୋର୍ଟ ଏପରି ଏକ ରାୟ ଦେଇଛନ୍ତି, ମିଛ ପ୍ରତିଶ୍ରୁତି ଦେଇ ବିବାହ କରିଥିବା କାରଣରୁ 7 ବର୍ଷ ଜେଲ୍ ଭୋଗିବେ। ପୁଅ ଏକା ନୁହେଁ, ପୁଅର ବାପା ଆଉ ମା ମଧ୍ୟ। ଝିଅ ପକ୍ଷରେ ଯିଏ ଓକିଲ ଥିଲେ ତାଙ୍କୁ ପଚାରି ବୁଝିବା, ସାର୍ ଆପଣ 5 ବର୍ଷ ହୋଇଗଲା କେସ୍ ଲଢୁଛନ୍ତି, ଆପଣ କେତେବେଳେ ଜାଣିଲେ ସେ ଡାକ୍ତର ନୁହେଁ ମିଛ ଡାକ୍ତର ବୋଲି ଏବଂ ସେ ଜଣେ ଷ୍ଟୋନ୍ ମାଫିଆ ବୋଲି। ଝିଅକୁ ସେମାନେ ପ୍ରସ୍ତାବ ଦେଇଥିଲେ। ଯିଏକି ପ୍ରସ୍ତାବ ଦେଇଥିଲା ସେ ହେଉଛି ଯେଉଁ ସ୍ତ୍ରୀ ଲୋକର ଜ୍ୟୋତ୍ସ୍ନା ମହାପାତ୍ର, ଯିଏକି ଝିଅର ଶାଶୁ ହେବ, ସେ ତା'ର କାକା। ସେ ତା'ର କାକା ଏବଂ କୁଳମଣି ବିଶ୍ୱାଳ ଯିଏକି ତା'ର ଶ୍ୱଶୁର, ତା'ର ବି କ୍ଲାସମେଟ୍। ଆଉ ଝିଅର ବାପା ବି ତା'ର କ୍ଲାସମେଟ୍। ସିଏ ପ୍ରପୋଜାଲ୍ ଦେଇଥିଲା। ସିଏ ବି ଜାଣିଥିଲା ଯେ ମାନେ ଡାକ୍ତର ଦେଲେ। ସେ ପ୍ରପୋଜାଲ୍ ଦେଲା, ତୋ ଝିଅ ତୋର ଡାକ୍ତର, ଇଏ ଡାକ୍ତର, ଗୋଟେ ବାହାଘର କରିଦିଅ। ସେ ବି ସେମାନେ ରାଜି ହେଇଥିଲେ। ରାଜି ହେଲା ପରେ ତାଙ୍କର ନିର୍ବନ୍ଧ ହେଇଥିଲା। ମେ ମାସରେ ନିର୍ବନ୍ଧ ହେଲା, ଜାନୁଆରୀ ମାସରେ ନିର୍ବନ୍ଧ ହେଲା। ନିର୍ବନ୍ଧରେ କର୍ତ୍ତା ଥିଲେ ଏ ଯେଉଁ ତା'ର ଯେଉଁ କୁଳମଣି ଜେନା, ଯେ କୁଳମଣି ବିଶ୍ୱାଳ ଯିଏ ପୁଅର ବାପା, ତା'ର ପିଇସ୍ ପୁଅ ଭାଇ ଗୋଟେ ରିଟାୟାର୍ଡ଼ ଡିଷ୍ଟ୍ରିକ୍ଟ ଜଜ୍ ବୈକୁଣ୍ଠ ଜେନା ତାର ମାନେ କର୍ତ୍ତା ହେଇଥିଲେ। ସିଏ ବି ଜାଣିଥିଲେ ତାଙ୍କ ପୁଅ ଡାକ୍ତର, ଏ ସବୁ ଡାକ୍ତର ସମସ୍ତେ ଜାଣିଥିଲେ। ଏପରିକି ତାଙ୍କ ପଡ଼ୋଶୀ ବି ଜାଣିଥିଲେ ଡାକ୍ତର, ଆଉ ଅନ୍ୟମାନେ ସମସ୍ତେ ଜାଣିଥିଲେ। ତାଙ୍କ ଅଫିସରେ ବି ଝିଅର କାକା ଯେତେବେଳେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲା, ପୁଅର ବାପା ସେତେବେଳେ ଚିଫ୍ ଇଞ୍ଜିନିୟର ଥିଲା। ତାଙ୍କ ଅଫିସ ଇୟାଲି ସମସ୍ତେ ବି ଜାଣିଥିଲେ ସେ ଡାକ୍ତର ମାନେ ଏମ୍ସରେ ପିଜି କରିକି କାନାଡ଼ାରେ PhD କରୁଛି। କିନ୍ତୁ ଏହି ସମୟରେ ମେ 19ରେ ବାହାଘର ହେଇଗଲା। ମେ 19ରେ ବାହାଘର ହେଇଗଲା। ବାହାଘର ହେଲା ପରେ 5-6 ଦିନ ରହିଲା ପରେ ଝିଅର ଶାଶୁ ଶ୍ୱଶୁର କହିଲେ, ତୁ ତ ସେଠି ଚାକିରି କରିଛୁ, ଆଉ ପୁଅ ତ ତା'ର ସେକେଣ୍ଡ ପାର୍ଟ କମ୍ପ୍ଲିଟ୍ କରିବାକୁ କାନାଡ଼ା ଯିବ, ତୁ ତ ବାପ ଘର ଯା, ସେଇଠି ଯିବା ଆସିବା କରିବୁ, ସେ 6-7 ବର୍ଷ ପରେ ଆସିବ। ଝିଅ ରହିଲା ପରେ ଡିସେମ୍ବର ଫାର୍ଷ୍ଟ ୱିକ୍ରେ ପୁଅ ଆସିଲା। ଫୋନ୍ କଲା, ସେ ପ୍ରକୃତିରେ କାନାଡ଼ା ଯାଇନି, ଫୋନ୍ ମାରିଲା ଯେ ମୁଁ ପଳେଇ ଆସିଲିଣି। ସେଠି ଏମାନେ ତାକୁ ଲଞ୍ଚକୁ ପ୍ରୋଗ୍ରାମ୍ ଡାକିଲେ, ଇନଭାଇଟ୍ କଲେ ପୁଅକୁ, ଆମର ଲଞ୍ଚ ଆସ ବୋଲି। ସେଠି ସେ ଲଞ୍ଚକୁ ଆସିଲା। ଝିଅକୁ ଯାଇକି ବାହାରକୁ ଡାକି କହିଲା, ମୁଁ ପ୍ରକୃତିରେ ମେଡ଼ିକାଲ ଲାଇନ୍ର ନୁହଁ, ମୁଁ ପ୍ରକୃତିରେ ଷ୍ଟୋନ୍ ବେପାର କରେ, ମୋର ଟଙ୍କା ଦରକାର ହେଉଛି, କୋଟିଏ ଟଙ୍କା ଦରକାର ହେଉଛି, ଆଉ ଆମ ଷ୍ଟାଟସ୍କୁ ଚାହିଁ ଆମ ବାପା ମା' ଟିକେ ଅସନ୍ତୋଷ, ଗୋଟେ କାର୍ଟା ଗୋଟେ ଫ୍ଲାଟ୍ଟାଏ ଦିଅ। ଝିଅ ସେଠୁ ଅନନ୍ୟ ଉପାୟ ହେଇକରି ତା'ର ବାପାକୁ କହିଲା। ବାପା ସେଠୁ ଯିଏକି କର୍ତ୍ତା ଥିଲେ ନିର୍ବନ୍ଧରେ ଡକ୍ଟର ଇଏ ରିଟାୟାର୍ଡ଼ ଡିଷ୍ଟ୍ରିକ୍ଟ ବିକେ ଜେନା, ତାଙ୍କୁ ସିଏ ପଚାରିଲା, କହିଲେ ଆପଣ ତ ସେତେବେଳେ କହୁଥିଲେ ଡକ୍ଟର ବୋଲି, କି ସେ ତ ଡକ୍ଟର ନୁହଁ ବୋଲି ସେ ନିଜେ କହୁଛି। ସେ ସେଠୁ କହିଲେ ନା, ସିଏ କହିଲେ ନା ନା, ମୁଁ ତ ଜାଣିଛି ଡକ୍ଟର ବୋଲି ସମସ୍ତେ ଜାଣିଛନ୍ତି। ଆଉ ସେ ସେଠୁ କୁଳମଣି ବିଶ୍ୱାଳ ପୁଅର ବାପାକୁ ତା'ର ସାର୍ଟିଫିକେଟ୍ ମାଗିଲେ। ସାର୍ଟିଫିକେଟ୍ ଯେତେବେଳେ ଯାଞ୍ଚ କଲେ ଜଣାପଡ଼ିଲା ଏଇଟା ସବୁ ଫର୍ଜରୀ ଡକୁମେଣ୍ଟ। ସେ ସେଠୁ ସମସ୍ତଙ୍କୁ ଡାକିଲେ, କହିଲେ ଗୋଟେ ଆମିକେବୁଲ୍ ସେଟଲମେଣ୍ଟ କରିଦିଅ, ନିଜ ନିଜ କଥା, ଆଉ ତୁମର ଗୋଟେ ମ୍ୟୁଚୁଆଲ୍ ଡାଇଭର୍ସ କରିଦିଅ, ଆଉ ତା'ର ଟଙ୍କା ଗହଣା ଯାହା ସବୁ ତାକୁ ଫେରେଇ ଦିଅ। ତାପରେ ସେ ଫେରେଇଲେନି। ନ ଫେରେଇବାରୁ ସେ 11/1/2020ରେ ମହିଳା ଥାନାରେ FIR ଦେଲା, ତା'ର ଯାହାର ନମ୍ବର ହେଉଛି 3/2020। ଆଉ ତାପରେ ଆରେଷ୍ଟ ହେଲେ। ତା ନାଁ ହେଉଛି ଶୈଳେନ୍ଦୁ ବିଶ୍ୱାଳ, ଯିଏକି ଝିଅର ସ୍ୱାମୀ ହେଇଥିଲା, ଆରେଷ୍ଟ ହେଲା। ତାପରେ ସେମାନେ ବି ଥାନାରୁ ବେଲ୍ ଯାଇଥିଲେ, କୁଳମଣି ବିଶ୍ୱାଳ ତା ସ୍ତ୍ରୀ ଜ୍ୟୋତ୍ସ୍ନା ମହାପାତ୍ର। ଟ୍ରାଏଲ୍ ହେଲା। ଆମ ତରଫରୁ ଆମେ 8 ଜଣ ସାକ୍ଷୀ ଦେଇଥିଲୁ, ଆଉ 13ଟି ଦସ୍ତାବିଜ ଆମେ ପ୍ରଡ୍ୟୁସ୍ କରିଥିଲୁ। ଆଉ ସେଥିରେ ତାକୁ ମାନ୍ୟବର ଆମର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ହିମାଂଶୁ ଶେଖର ମଲ୍ଲିକ ତାକୁ 420ରେ 7 ବର୍ଷ ସଜା, 30,000 ଟଙ୍କା ଜରିମାନା, ଆଉ 419 ଯେଉଁ ଡକୁମେଣ୍ଟ ଫର୍ଜ କରିଛି ସେଥିରେ ତାକୁ 3 ବର୍ଷ ସଜା, 20,000 ଟଙ୍କା ଜରିମାନା, ଆଉ ଯୌତୁକ ନିର୍ଯାତନା 498Aରେ 3 ବର୍ଷ ସଜା, 20,000 ଟଙ୍କା ଜରିମାନା, ଏବଂ ଯୌତୁକ ଦେବା ପାଇଁ ଯେଉଁ କରିଥିଲା 4DP ଆକ୍ଟରେ ବର୍ଷେ ସଜା କରିଛନ୍ତି। ସମସ୍ତେ ଜାଣିଛନ୍ତି, ମାନେ ତା'ର ବନ୍ଧୁବାନ୍ଧବ ସମସ୍ତେ ଜାଣିଛି, ଏପରିକି ହେଇନଥିଲା। ତାପରେ ବି ତା'ର ଝିଅର ବାପା, ପୁଅର ବାପା ବି ତାଙ୍କ ଗାଁରେ ବି ଯେତେବେଳେ ଲୋକ ବି ଆସିକି ସାକ୍ଷୀ ଦେଲେ, କହିଲେ ଆମ ଗାଁରେ ଯେତେବେଳେ ମିଟିଂ ଯାଏ, କହିଲେ ମୋରି ପୁଅ ଭଳିଆ ତୁମ ହେବାକୁ, ମୋ ପିଲାମାନେ ଯେମିତି ହେଇଛନ୍ତି ସେଇଭଳିଆ ହେବାକୁ ଚେଷ୍ଟା କର। ମୋ ପୁଅ ଗୋଟେ IAM, ଗୋଟେ ପୁଅ ହେଉଛି IIT ଖଡ଼ଗପୁରରେ ପଢ଼ୁଛି, ଗୋଟେ IAM ପାସ୍ କରିକି କାନାଡ଼ାରେ PhD କରୁଛି, ସେଇଭଳିଆ ହେବାକୁ ଚେଷ୍ଟା କର। ସମସ୍ତଙ୍କୁ ସେ ଆଗରୁ ତା'ର ଷ୍ଟାଟସ୍ଟା ଦେଖାଇବା ପାଇଁ, ତା ପିଲାମାନେ ଏମିତି ପଢ଼ୁଛନ୍ତି ବୋଲି, ଯେହେତୁ ସେ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ତା ବାପା, ଲୋକମାନେ ବିଶ୍ୱାସ କରିବେ, ହଁ ଇଞ୍ଜିନିୟର ଚିଫ୍ର ପୁଅ, ସେ ଡାକ୍ତର ହେଇଥିବ, IIT ହେଇଥିବ, ବିଶ୍ୱାସ କରିଥିଲେ। ଯେ ଝିଅମାନଙ୍କ ସବୁ ବାପା ମା' ଚାହାନ୍ତି ଜ୍ୱାଇଁଟା କେମିତି ମୋ ଝିଅଠୁ ଟିକେ ଉଚ୍ଚରେ ଥାଉ,
उच्च पाठ पढ़ी था कि ये था से था ये था किंतु यहीटा जो आकाश पाताल तफात झील स्किल स्पेशलिस्ट कि पुओ देखा बेलू किसी करूनी आईएससी पास करना झीर जो तार सोशल फ्यूचर लाइफटा पूरा स्पॉइल हो जाऊँगी समस्त के झील रखिपारे बाध्य होकर झील को बाहर करेंगे बाहर रखिले आजिकल जो परिवार जो सोसाइटी जो ये बाहर रही एकुटिया झीलटे 1000 प्रकार आसो आदि भी हेल्ले बाहा कार पिला थो बाहा कि कार डाइवर्स होता है ये पिला बाहर पार तार सोशल फ्यूचर लाइफटा पूरा बर्बाद हो गला शांति गोटे मिलला जहाँ मत ये करता गोटे लोकटे ये पाइला गोटे आत्मशांति मिलला मिल परिवार को मिलता परिवार भी बर्तमान टर्चर थे।